ନାଲି ଟୁକୁଟୁକୁ ତା ଦେହ, ପୁଣି ମୁଣ୍ଡରେ ନାଲି ମନ୍ଦାର ଆଉ ନାଲି ଶାଢ଼ୀ ପିନ୍ଧି ଅଜାଡ଼ି ଦେଉଛି ଅଜସ୍ର ଆଶୀର୍ବାଦ। ସେ ହେଉଛି ମା ବାଟ ଭୁଆସୁଣୀ। ଭୁବନେଶ୍ୱର ଠାରୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଯିବା ବାଟରେ ପଡ଼େ ମା ବାଟ ଭୁଆସୁଣୀର ମନ୍ଦିର। ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏହି ଶକ୍ତିପୀଠ ରାସ୍ତା ପାର୍ଶ୍ୱରେ ପଡୁଥିବାରୁ ଏହାକୁ ମା ବାଟ ଭୁଆସୁଣୀ ମନ୍ଦିର ବୋଲି କୁହାଯାଇଥାଏ। ମନ୍ଦିର ନିର୍ମାଣ ହେବା ପୂର୍ବରୁ ଏଠାରେ ଘଞ୍ଚ ଜଙ୍ଗଲ ଥିଲା। ତେବେ ଦୀର୍ଘ 100 ବର୍ଷ ତଳେ ଏଠାରେ ମନ୍ଦିର ନିର୍ମାଣ ହୋଇଥିବା ଐତିହାସିକମାନେ ମତ ଦିଅନ୍ତି। ମାଙ୍କ ମନ୍ଦିର ଆଗରୁ ଟିଣ ଘର ଥିଲା। ମୁଁ ଆସିଲା ପରେ 2006 ମସିହାରେ ବର୍ତ୍ତମାନ ଟିଣ ଘର କାଢ଼ିକିରି ବର୍ତ୍ତମାନ ମନ୍ଦିର ତୋଳା ହେଲା। ମନସ୍କାମନା ପୂରଣ କରିବାକୁ ବର୍ତ୍ତମାନ ଗାଡ଼ିବାଲାଙ୍କର ବହୁତ ବିଶ୍ୱାସ, ମାନେ ବିଶ୍ୱାସ। କାହିଁକି, କୌଣସି ଗାଡ଼ିର କୌଣସି ଅସୁବିଧା ସୁବିଧା ହେଲେ ଠାକୁରାଣୀଙ୍କ ପାଖରେ ସେ କିଛି କିଛି ଗୋଟେ ଯାଚିକି ଯାଆନ୍ତି। ମା, ମୋ ଗାଡ଼ିଟା ସୁରକ୍ଷିତରେ ଯାଇକି ସୁରକ୍ଷିତରେ ଆସିଲେ ମୁଁ ନଡ଼ିଆ ଟିକି ମୁଁ ଭୋଗରାଗ ଟିକେ କରିବି କି ଏଠି ଇଏ କରିବି, ସେୟା କରିବି, ମୋ ଗାଡ଼ି କେତେ ସୁରକ୍ଷିତ ହେବ। କିନ୍ତୁ ଠାକୁରାଣୀ ଗାଡ଼ି ପ୍ରତି ବହୁତ ମାଙ୍କର ଏହି ପୀଠକୁ ପ୍ରତିଦିନ ଶହ ଶହ ଭକ୍ତ ଆସି ଦର୍ଶନ ଲାଭ କରିଥାନ୍ତି। ଏକ ବିରାଟ ଆମ୍ବ ଗଛ ମୂଳେ ମା ବନଦୁର୍ଗା ଓ ମା ବାଟ ଭୁଆସୁଣୀ ପୂଜା ପାଇଥାନ୍ତି। ଗଛଟି ଭିତରେ ଥାଇ ମନ୍ଦିର ନିର୍ମାଣ କରାଯିବା ସହ ଗଛର ଡାଳ ଗୁଡ଼ିକ ମନ୍ଦିର ବାହାରେ ଜୀବନ୍ତ ସବୁଜ ଅବସ୍ଥାରେ ଶୋଭା ପାଉଛି, ଯାହାକି ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିନଥାଏ। ଯେକୌଣସି ଭକ୍ତ ନୂଆ ମୋଟର ଯାନଟିଏ ଆଣିଲେ ମା ପାଖରେ ପୂଜା ନ କରି ଆଗକୁ ଯାଇପାରିନଥାଏ। ମାଙ୍କ ପାଖରେ ବର୍ଷ ସାରା ସବୁ ସମୟରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ସବୁ ସମୟରେ ପୀଠରେ ବିବାହଘର, ବ୍ରତଘର ଏବଂ ଭୋଜି ଭାତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଦଶଘରା ଷୋଳ ପୂଜା ସମୟରେ ମାଙ୍କ ପାଖରେ ଚୁନା ମାଛ 16 ଦିନ ପର୍ଯ୍ୟନ୍ତ ପୂଜା ପାଇଥାଏ। ନିତ୍ୟକର୍ମ ସକାଳ ରାତି 4:30, 5ଟା ଭିତରେ ମନ୍ଦିର ମାଙ୍କର ପୂଜା ମାର୍ଜନା କରାଯାଏ। ପୂଜା ମାର୍ଜନା ସରିଲା ମାନେ ଖେଚେଡ଼ି ଭୋଗଟି ହୁଏ। ତାପରେ ସେଠୁ ମନ୍ଦିର ଖୋଲା ହୋଇଯାଏ, ଭକ୍ତମାନେ ସବୁ ଆସନ୍ତି, ପୂଜାପୂଜି ଚାଲେ। ପୁଣି ଦିନ 1 ବେଳକୁ ଅନ୍ନପ୍ରସାଦ ଭୋଗ ହୁଏ। ଯାହା ଅନ୍ନ, ଡାଲମା, ମାଛ, ଭାତ ଯାହା ଭୋଗ ହେବା କଥା, ଆମିଷ ଭୋଗ ବି ହୁଏ ମାଙ୍କ ପାଖରେ। ଆଉ ପୁଣି ସନ୍ଧ୍ୟା ବେଳକୁ କ୍ଷୀରି ଚକୁଳି ଆଳତି ବେଳେ ଭୋଗ ହୁଏ। ରାତିରେ ପୁଣି ପୌଡ଼ ପଡ଼ିଲା ପରେ 9ଟା ବେଳକୁ ଅନ୍ନ ଭୋଗ ହୋଇ ବନ୍ଦ ହୁଏ। ତା ଭିତରେ ବହୁତ ବିବାହ ବିବାହର ଭଲ ମନ୍ଦ ଏଠି ସବୁ ଯାନିଯାତ୍ରା ହୁଏ। ଭକ୍ତମାନେ ଆସନ୍ତି, ବହୁତ ବହୁତ ପ୍ରକାର ଭକ୍ତ ଆସନ୍ତି। ଘଣ୍ଟ ଫଣ୍ଟ, ଘଣ୍ଟି ଫଣ୍ଟି ସବୁ ଦିଅନ୍ତି, ଦାନ କରନ୍ତି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଘରୋଇ ଉତ୍ପାଦନରେ ପ୍ରସ୍ତୁତ, ଘରେ ଘରେ ପରିଚିତ ପରିଚୟ ମସଲା ଖାଦ୍ୟକୁ ଦିଏ ପ୍ରକୃତ ପରିଚୟ। ପରିବାରର ଖୁସିକୁ ଦ୍ୱିଗୁଣା କରିବାକୁ ଏବେ ହିଁ ଘରକୁ ନେଇ ଆସନ୍ତୁ ପରିଚୟ ମସଲା।